ଆପଣ ସଲମନ ଖାନଙ୍କ ଅଭିନୀତ ଫିଲ୍ମ ବଜରଙ୍ଗୀ ଭାଇଜାନ ଯଦି ଦେଖିଥିବେ ସେଥିରେ ନବାଜୁଦ୍ଦିନ ସିଦ୍ଦିକ ଜଣେ ସାମ୍ବାଦିକଙ୍କ ଭୂମିକାରେ ଅଭିନୟ କରିଥିଲେ। ଏଥିରେ ନବାଜୁଦ୍ଦିନ ପାକିସ୍ତାନର ଜଣାଶୁଣା ସାମ୍ବାଦିକ ଚାନ୍ଦ ନବାବଙ୍କ ଭୂମିକାରେ ନଜରରେ ଆସିଥିଲେ। ଆଉ ଏବେ ପୁଣି ଥରେ ଚାନ୍ଦ ନବାବ ଚର୍ଚ୍ଚାକୁ ଆସିଛନ୍ତି, କାରଣ ତାଙ୍କର ଗୋଟିଏ ଭିଡ଼ିଓରେ ଏବେ ଟଙ୍କା ବର୍ଷା ହେବାକୁ ଯାଉଛି। ଇଦ୍ରେ କରାଚୀ ରେଲ ଷ୍ଟେସନରୁ ତାଙ୍କର ଏହି ଭାଇରାଲ ଭିଡ଼ିଓ ରିପୋର୍ଟ ନିଲାମ ହେବାକୁ ଯାଉଛି। ଏ ଭିଡ଼ିଓଟି ଆପଣ ଫିଲ୍ମରେ ଦେଖିଥିବେ, ଯେତେବେଳେ ନବାଜୁଦ୍ଦିନ ବାରମ୍ବାର ସାକ୍ଷାତକାର ନେବାକୁ ଚେଷ୍ଟା କରିଥିଲେ ବି ଲୋକଙ୍କ ଗହଳି ଯୋଗୁଁ ବ୍ୟାଘାତ ହୋଇଥିଲା। ଏହି ଭିଡ଼ିଓକୁ ଚାନ୍ଦ ନବାବ ନିଲାମ କରିବାକୁ ଯାଉଛନ୍ତି। ଏହି ଭିଡ଼ିଓ ପାଇଁ ସେ ନିଲାମ ପରିମାଣ 46 ଲକ୍ଷ ଟଙ୍କା ରଖିଛନ୍ତି। ବାସ୍ତବରେ ଚାନ୍ଦ ନବାବଙ୍କ ଏହି ଭାଇରାଲ ଭିଡ଼ିଓ ବର୍ତ୍ତମାନ ଏକ ଡିଜିଟାଲ ସମ୍ପତ୍ତି ଭାବରେ ବିକ୍ରି ହେବାକୁ ଯାଉଛି। ଚାନ୍ଦ ନବାବ ଏହି ଭିଡ଼ିଓକୁ ଫାଉଣ୍ଡେସନ ଆପ୍ରେ ନିଲାମ ପାଇଁ NFT ଭାବରେ ରଖିଛନ୍ତି। NFT ହେଉଛି ଏକ ପ୍ଲାଟଫର୍ମ ଯେଉଁଥିରେ ନିର୍ମାତାମାନେ ଡିଜିଟାଲ ସମ୍ପତ୍ତି ମାଧ୍ୟମରେ ଟଙ୍କା ରୋଜଗାର କରନ୍ତି। ଚାନ୍ଦ ନବାବ ନିଲାମ ପ୍ଲାଟଫର୍ମରେ ଲେଖିଛନ୍ତି ଯେ, ମୁଁ ଚାନ୍ଦ ନବାବ ଏବଂ ମୁଁ ବୃତ୍ତି ଅନୁଯାୟୀ ସାମ୍ବାଦିକ। 2008ରେ ମୋର ଏକ ଭିଡ଼ିଓ ୟୁଟ୍ୟୁବରେ ଆସିଥିଲା। ଏଥିରେ ମୁଁ ଇଦ୍ ଅବସରରେ ରେଳ ଷ୍ଟେସନରେ ଏକାଠି ହୋଇଥିବା ଜନତା ଏବଂ ଭିଡ଼ ବିଷୟରେ କହୁଛି। ଏହି ସମୟରେ ମୋତେ ଅନେକ ଥର ଭିଡ଼ିଓ ବନ୍ଦ କରିବାକୁ ପଡ଼ିଲା, କାରଣ ଲୋକମାନେ କ୍ରମାଗତ ଭାବରେ ଆସୁଥିଲେ। ଏହି କ୍ରମାଗତ ବାଧା ଏହି ଭିଡ଼ିଓକୁ ଭାଇରାଲ କରିଥିଲା ଏବଂ ବର୍ତ୍ତମାନ ଏହି ଭିଡ଼ିଓ ନିଲାମ ହେବାକୁ ଯାଉଛି। ମୂଲ୍ୟ ହେଉଛି ପ୍ରାୟ 46 ଲକ୍ଷ 74 ହଜାର ଟଙ୍କା। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଥାଏ ଯେ ରେଳ ଷ୍ଟେସନରେ ଏତେ ସଂଖ୍ୟକ ଲୋକ ଅଛନ୍ତି ଯେ ସିଡ଼ିରେ ଠିଆ ହୋଇଥିବା ଚାନ୍ଦ ନବାବଙ୍କ କ୍ୟାମେରା ଆଗରେ ଲୋକମାନେ ବାରମ୍ବାର ଆସନ୍ତି, ଯେଉଁ କାରଣରୁ ସେ କ୍ରୋଧିତ ହୁଅନ୍ତି। ଏହାପରେ ଏହି ଭିଡ଼ିଓ ଭାଇରାଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।